ସମ୍ବଲପୁର ଜିଲ୍ଲା ଜମନକିରା ଥାନା କୁଆଗୁଲାରେ ଅଘଟଣ। ମାଛ ଧରୁଥିବା ବେଳେ ପାଣିରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ମୃତକ ଜଣକ କୁଆଗୁଲା ଗାଁର ମୁକେଶ ଖିଚିଡ଼ି। ତେବେ ମୁକେଶ ପୋଖରୀ ଭିତରକୁ ଯାଇ ଜାଲ ଟାଣୁଥିବା ବେଳେ ଜାଲରେ ଛନ୍ଦି ହୋଇ ପାଣି ଭିତରକୁ ପଶି ଯାଇଥିଲେ। ସେଠାରେ ଉପସ୍ଥିତ ଥିବା କେତେକ ଲୋକେ ସେଠାରୁ ତାଙ୍କୁ ଗୁରୁତର ଅବସ୍ଥାରେ ବାହାର କରି କୁଚିନା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।